ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଆଜି ଚାଲନ୍ତୁ ଚୁଡ଼ା ଭଜାର ରେସିପି ଦେଖି। ପ୍ରଥମେ ଗୋଟେ କଢ଼େଇ ଗରମ କରିକି ସେଥିରେ 1 କପ୍ ଚୁଡ଼ା ପକାଇବା। ଚୁଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ଚଲେଇ କିଛି ଟାଇମ୍ ଭାଜି ନେବା। କିଛି ଟାଇମ୍ ପରେ ଦେଖନ୍ତୁ, ଚୁଡ଼ାଟା ଭଲରେ ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ସେମ୍ କଢ଼େଇରେ 2 ଚାମଚ ତେଲ ପକାଇବା। ତେଲଟା ଗରମ ହେଲେ ଅଧା ଚାମଚ ସୋରିଷ ପକାଇବା, ଦୁଇଟା ଶୁଖିଲା ଲଙ୍କା ପକାଇବା। ଲଙ୍କା ଟିକେ ନାଲି ହେବା ଯାଏଁ ଭାଜି ନେବା। ତାପରେ ଏଠି ମୁଁ 1 ଚାମଚ ବାଦାମ ପକାଇଛି। ବାଦାମକୁ ଟିକେ ଟାଇମ୍ ନାଲି ନାଲି ଭାଜି ନେବା। ସେଥିରେ ଭୃସଙ୍ଗ ପତ୍ର ପକାଇବା। ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ପକାଇବା। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି। ଏଇଠି ପିଆଜ ନାଲି ହେବା ଯାଏଁ ଭାଜି ନେବା। ମୁଁ ଏଇଠି ଗୋଟେ ଆଳୁକୁ ସରୁ ସରୁ ଲମ୍ବା ଲମ୍ବା କାଟି ପକାଇଛି। ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଳୁଟା ନରମ ହେବା ଯାଏଁ ଘୋଡ଼େଇକି ଭାଜି ନେବା। ଏଇଠି ଆଳୁଟା ନରମ ହେଇଗଲାଣି। ଏଇଠି ଆମେ ଆଗରୁ ଭାଜିକି ରଖିଥିବା ଚୁଡ଼ାକୁ ପକାଇଦେବା। ତାପରେ ସବୁ ଭଲକି ମିଶେଇ ମିଶେଇ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଚୁଡ଼ା ଭଜାଟା ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ରେସିପିକୁ ଟ୍ରାଏ କରିବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।